ନାରୀ ତୁ କେଉଁ ଧାତୁରେ ଗଢ଼ା। ଇଷ୍ଟର୍ଣ୍ଣ ବ୍ଲୁର ଏହି ସୁପରହିଟ୍ ନାଟକ ଏବେ ଓଡ଼ିଶାର ବିଭିନ୍ନ ଜାଗାରେ ମଞ୍ଚସ୍ଥ ହେବାରେ ଲାଗିଛି। ନାଟକକୁ ନେଇ ଦର୍ଶକମାନଙ୍କର ରେସ୍ପନ୍ସ ଭଲ ମିଳୁଛି। ନାରୀର ଚରିତ୍ର ଉପରେ ଆଧାରିତ ଏହି ନାଟକଟିକୁ ନିର୍ଦ୍ଦେଶନା ଦେଇଛନ୍ତି ସନ୍ତୋଷ ନାରାୟଣ ଏବଂ ଏହି ନାଟକର ରାଇଟର ମଧ୍ୟ ସେ ନିଜେ। ଦୁଇଟି ଯାକ ଦାୟିତ୍ୱକୁ ଖୁବ୍ ସୁନ୍ଦର ଭାବରେ ତୁଲାଇଛନ୍ତି। ଯୋଉଦିନ ଶହେ ଶୈତାନ ମରିଥିଲେ, ମୁଁ ସେଦିନ ଜନ୍ମ ହେଇଥିଲି। ଯୋଉଦିନ ହଜାର ହାରାମି ସ୍ୱର୍ଗକୁ ଯାଇଥିଲେ। ପୂର୍ବରୁ ସନ୍ତୋଷଙ୍କର ଅନେକ ନାଟକ ସୁପର ହିଟ୍ ହୋଇଥିବା ବେଳେ ଏହି ନାଟକଟି ମଧ୍ୟ ଦର୍ଶକଙ୍କ ମନ ଜିଣି ପାରିଛି, ଯାହାକି ଏହି କିଛି ଦିନ ହେଲା ମଞ୍ଚସ୍ଥ ହୋଇଥିବା ଏହି ନାଟକରୁ ଜଣାଯାଉଛି। ନନ୍ଦିନୀ ସେ ପଣ୍ଡିତ କହିଦେଇଥିଲା ବୋଲି ତା ପ୍ରତିରେ ଏମିତି ବ୍ୟବହାର ଦେଖେଇବାଟା ଆଦୌ ଠିକ୍ ନୁହେଁ। ନାଟକଟିରେ ସଞ୍ଜୟ ଭୋଳ ତାଙ୍କ ଚିରାଚରିତ୍ର ଢଙ୍ଗରେ ଦର୍ଶକମାନଙ୍କୁ ଆକର୍ଷିତ କରୁଛନ୍ତି। ଯୋଉଦିନ ହଜାର ହାରାମି ସ୍ୱର୍ଗକୁ ଯାଇଥିଲେ, ମୁଁ ସେଦିନ ମର୍ତ୍ତ୍ୟକୁ ଆସିଥିଲି। ସେଇଥିପାଇଁ ଲୋକେ ମତେ କହନ୍ତି ମୁଁ ସନିଆ ନୁହଁ, ଶୈତାନ ସାହୁ। ସେହିପରି ଉଷଶ୍ରୀ ମିଶ୍ର ତାଙ୍କର ଅଭିନୟ ଅଭିଜ୍ଞତା ଦେଖାଇଛନ୍ତି ତାଙ୍କ ଚରିତ୍ରରେ। ଲରେନ୍ସ ମାମୁନି ନାୟକ ନାୟିକା ଭୂମିକାରେ ସେମାନଙ୍କର ଅଭିନୟ କଳା ଦେଖାଇଛନ୍ତି ଖୁବ୍ ସୁନ୍ଦର ଭାବରେ। ଧନୁ କିଏ ଆଙ୍କିଲା? କେମିତି ଋତୁ ହେଲା, ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା, ଏ କେମିତି ଋତୁ ହେଲା। ଯାତ୍ରା ଜଗତର ଜଣାଶୁଣା ଚେହେରା ରଞ୍ଜି ଏହି ନାଟକରେ ମା ଭୂମିକାରେ ତାଙ୍କର ସ୍ୱତନ୍ତ୍ର ଅଭିନୟର କରିସ୍ମା ଦେଖାଇଛନ୍ତି। ମୋ ବାସ୍ତବ ଜୀବନରେ ମୁଁ ମୋର ବାହାଘର ହେଲା, ବାହାଘର ପରେ ମା ହେଲି। ତାପରେ ମା ଚରିତ୍ର କେମିତି ଆସିବ, ମୁଁ ମା ହେଇସାରିଲା ପରେ ସେ ବିଷୟରେ ମୁଁ ରିସର୍ଚ୍ଚ କଲି ଯେ ମୁଁ ମା ହେଇସାରିଲିଣି, ମୁଁ ମା ଜାଗାକୁ ଯିବି, ଯେ ମୋ ଘରର ଯେମିତି ପିଲା ତାଙ୍କୁ ଯେଉଁ ପ୍ରକାର ସ୍ନେହ ମମତା କି ତାଙ୍କୁ କେଉଁ ପ୍ରକାର ପାଠଶାଠ ପଢ଼େଇ ମଣିଷ କରିବା, ଯାତ୍ରାରେ ସେମିତି ମୋର ପିଲାମାନଙ୍କୁ ମୁଁ ମା ହିସାବ ପାଇଲା, ମୋ ପିଲାମାନେ ଯେତେବେଳେ କେମିତି ମଣିଷ ହେବେ, କେମିତି କ'ଣ କରିବେ, ଏମିତି ଗୋଟେ ମୁଣ୍ଡରେ ପୂରେଇ ମୁଁ ପେଣ୍ଡାଲକୁ ଯାଇ ମାଆର ଅଭିନୟ କରେ। ଅନ୍ୟ କଳାକାରମାନେ ମଧ୍ୟ ନିଜ ନିଜର ଚରିତ୍ରକୁ ନେଇ ଖୁବ୍ ଯତ୍ନବାନ ରହିଛନ୍ତି। ଦେଖିଲି ସେଦିନ ରାତିରେ ଛାତି ଫୁଟେଇ କଣ୍ଠ ଫଟେଇ କାନ୍ଦିଥିଲି। ଆମ ଟିମ୍ ଭଲ ମଜବୁତ ଟିମ୍। ବିଶେଷ କରି ଆମର ସଞ୍ଜୟ ଭୋଳ ଅଛନ୍ତି, ଉଷସୀ ମିଶ୍ର ଆସିଛନ୍ତି, ଲରେନ୍ସ ଆସିଛି, ଆଉ ମାମୁନି ଆମର ହିରୋଇନ୍ ଆସିଛି, ଆଉ ରଞ୍ଜିତା ମହାନ୍ତି, ମୁଁ ନିଜେ ଅଛି, ସୁରେନ୍ଦ୍ର ମହାନ୍ତି ଅଛନ୍ତି, ସରୋଜ ବାବୁ ଅଛନ୍ତି। ଆମ ଟିମ୍ଟି ମଜବୁତ ଅଛି। ଏଇମାନଙ୍କ ନାଁ ଶୁଣିଲେ ଦର୍ଶକ ବି ଜାଣିଛନ୍ତି, ଏମାନଙ୍କୁ ଶୁଣିଲେ ଆମର ନିଶ୍ଚିନ୍ତ ଆମ ଟେଣ୍ଟ ଭିତରକୁ ଦର୍ଶକ ପଶିବାକୁ ଆଗ୍ରହ କରିବେ, ଆମକୁ ବି ସନ୍ତୁଷ୍ଟ ଦେବେ। କୋଉଠି ଲୁଚିଛୁ ତୁ, ଦେଇଛି ସବୁ ସୀମା। ନାଟକଟିରେ ତିନୋଟି ଗୀତ ରହିଛି। ଗୀତଗୁଡ଼ିକ ଖୁବ୍ ସୁନ୍ଦର ହୋଇଛି। ଏହି ଗୀତଗୁଡ଼ିକୁ ଶୁଣିଲେ ଜାଣିହେବ ଏହାର ପ୍ରଚ୍ଛଦପଟରେ କେଉଁ ଜଣେ ଟ୍ୟାଲେଣ୍ଟେଡ୍ ମ୍ୟୁଜିକ୍ ଡିରେକ୍ଟରଙ୍କର ହାତ ରହିଛି। ପ୍ରକୃତରେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଭେଟରାନ୍ ମ୍ୟୁଜିକ୍ ଡିରେକ୍ଟର ମଳୟ ମିଶ୍ର। ମୁଁ ଜହ୍ନରାଇ ଜୋର ରାଜ। ଗୀତର ସ୍ୱର ଯେପରି ସୁମଧୁର ହୋଇଛି, ଏହାକୁ ନେଇ ନାଟକରେ ସଜାଯାଇଛି ଯଥାର୍ଥ ସ୍ଥାନରେ ଏବଂ କୋରିଓଗ୍ରାଫି ବିମ୍ବାଧର ବହୁ ସୁନ୍ଦର ଭାବରେ କରିଛନ୍ତି। ଷ୍ଟୁଡିଓରେ ପ୍ରସ୍ତୁତ ହୋଇଥିବା ଏହି ଗୀତଗୁଡ଼ିକୁ ବର୍ତ୍ତମାନର ହିଟ୍ ଲିଷ୍ଟରେ ଥିବା ସିଙ୍ଗରମାନେ ଗାଇଛନ୍ତି। ଥିଲା ଏତେ ଦିନ ସପନ ହୋଇ। ସମସ୍ତ ଦିଗରୁ ଦେଖିଲେ ଏବର୍ଷ ଏହି ନାଟକ ନାରୀ ତୁ କେଉଁ ଧାତୁରେ ଗଢ଼ା ଜଲିଉଡ୍ ଭିଉଅର୍ସଙ୍କୁ ଫୁଲ୍ ଦମ୍ରେ ମନୋରଞ୍ଜନ କରିପାରିବ।